কেন্দুপত্র তোলা এবং বন্ধাঙ্কা অঠর প্রত জিএসটি হ্রাস করা দাবি পরে ধন্যবাদ জনাইছেন অস্থায়ী কেন্দুপত্র কর্মচারী সংঘ দুই হাজার বাইশ নভেম্বর ষোলরে আমি মাখ্যমন্ত্রীকে সাক্ষাৎ করে দাবিপত্র যে দাবিপত্র দিয়ে ষোলো দাবিপত্র তেইশ তারিখের মাবর মুখ্যমন্ত্রী আমুপত্র কর্মচারী ও তোলা বন্ধা যুগান্তকারী নিষ্পতি নে ସାତ ପରସେଣ୍ଟ ଗ୍ରାଚୁଏଟକୁ ପନ୍ଦର ପରସେଣ୍ଟ କଲେ ଏବଂ ଏସ୍ଗ୍ଲାସିଆ ଭାବରେ ହଜାର ଟଙ୍କା ତୋଳାଳିମାନଙ୍କୁ ପନ୍ଦରଶହ ଟଙ୍କା କର୍ମଚାରୀମାନଙ୍କୁ କର୍ମଚାରୀ କହିଲେ ଚପରାସି ମୁନ୍ସି ଚପରାସି ହେଡ଼୍ ଚେକର ମାଇନିଂ ଚେକର ସର୍କଲ ଚେକର ଏବଂ ତା ସହିତ ଆକୁ ଘୋଷଣା କଲେ ତା ସହିତ ଆଠ ଲକ୍ଷ ତୋଳାଳି ବନ୍ଧାଳି ଏବଂ ଅଠର ହଜାର କର୍ମଚାରୀଙ୍କ ପାଇଁ যে বিজু স্বাস্থ্য কল্যাণ কার্ড ব্যবস্থা মধ্যে কলে এভি গোটি হৃদয়বান মুখ্যমন্ত্রীকে আমি গোটে কৃতজ্ঞ জাতিভাবে ধন্যবাদ দেওয়া উচিত ভাবি আজ সুদূর বরগড় পদ্মপুর বিভিন্ন কেন্দুপত্র কর্মচারী মানে আসি আমার প্রিয় মুখ্যমন্ত্রীকে কৃতজ্ঞতা জনাইলে ধন্যবাদ জনাইলে এবং মুখ্যমন্ত্রী মধ্যে আমাদের প্রতিশ্রুতি দে অতীতরে আগামীকাল যা বি হব কেন্দুপত্র কর্মচারী মান যা যা অসুবিধা রয়েছে তাকে পূরণ করবে

ଦେଖନ୍ତୁ ନବୀନ ନିବାସରେ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ କେନ୍ଦୁପତ୍ର ତୋଳାଳି କର୍ମଚାରୀ ଏବଂ ଚେକର ବନ୍ଧାଳି ଯେଉଁମାନେ ସବୁ ଦିନରାତି ଏକକ କରିକିରି ପୁରା ଝାଳ ତୁଣ୍ଡ ଝାଳ ମୁଣ୍ଡରେ ମାରିକିରି ମୁଣ୍ଡ ଝାଳ ତୁଣ୍ଡରେ ମାରିକିରି ଯେଉଁମାନେ ହିଁ ଏକତ୍ର କରିଥିଲେ ଆଜି ତାଙ୍କର ଦୁଃଖ ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କେନ୍ଦୁପତ୍ର ଅସ୍ଥାୟୀ କର୍ମଚାରୀ ସଂଘ ଆଜି ଆସିଥିଲେ ସୁଦୂର ପଦମପୁରଠୁ ବରଗଡ଼ ପର୍ଯ୍ୟନ୍ତ ସମ୍ବଲପୁର ପଶ୍ଚିମ ଓଡ଼ିଶାର ସବୁ ଡିଭିଜନରୁ ଆସିଥିଲେ ଯେଉଁ ଉଣେଇଶଟି ଡିଭିଜନ ରହିଛି ସେମାନେ ଆଜି ଆସିଥିଲେ ଏବଂ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇଛନ୍ତି ଆମ ସହିତ ଅଛନ୍ତି ଅସ୍ଥାୟୀ କର୍ମଚାରୀ ସଂଘର କେନ୍ଦୁପତ୍ର ଅସ୍ଥାୟୀ କର୍ମଚାରୀ ସଂଘର ସଭାପତି ଶ୍ରୀଯୁକ୍ତ ପ୍ରଭାପ୍ରଭାତ ମହାନ୍ତି ପ୍ରଭାତ ବାବୁ ସ୍ୱାଗତ ଆପଣ କ'ଣ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇଲେ କିଭଳି ପ୍ରକାରର ଆପଣଙ୍କର ଥିଲା ଏବଂ ପ୍ରଣ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ପୂରଣ କରିଦେଇଛନ୍ତି ଆମେ ଯେତେବେଳେ ଗତ ନଭେମ୍ବର ଷୋହଳ ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲୁ ଏବଂ ଦାବିପତ୍ର ଦେଇଥିଲୁ ସେ ଦାବି ଅକ୍ଷରେ ଅକ୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି ଯଥା ଆପଣଙ୍କର ଯେଉଁ ସାତ ପରସେଣ୍ଟ ଗ୍ରାଚୁଏଟ ଦେଉଥିଲେ ରିଟାୟାର୍ଡ଼ ହୋଇଗଲା ପରେ ଖାଲି ଶୂନ୍ୟ ହାତରେ ଫେରୁଥିଲେ ତାକୁ ପନ୍ଦର ପରସେଣ୍ଟ କରିଦେଲେ ଏହା ଦ୍ୱାରା ଯେଉଁ ରିଟାୟାର୍ଡ଼ କର୍ମଚାରୀ ରିଟାୟାର୍ଡ଼ ହୋଇଛନ୍ତି ବା ରିଟାୟାର୍ଡ଼ ହେବେ ସେମାନେ ବ୍ୟାପକ ଭାବରେ ଉପକୃତ ହେବେ ଦ୍ୱିତୀୟତଃ ଯେଉଁ ଅଭାବୀ ସମୟରେ କାମ ନାହିଁ କେନ୍ଦୁପତ୍ର ସିଜନ୍ ଫେବୃୟାରୀରୁ ଆରମ୍ଭ ହେବ ତେଣୁ ଏହି ସମୟରେ ତୋଳାଳିମାନଙ୍କୁ ହଜାର ଟଙ୍କା ଏବଂ କର୍ମଚାରୀମାନଙ୍କୁ ପନ୍ଦରଶହ ଟଙ୍କା ଗୋଟିଏ ବୋନସ୍ ଟାଇପ୍ର ଏକ୍ସପ୍ରେସିଆ ଟାଇପ୍ର ଦେଇଛନ୍ତି ଏବଂ ତା ସହିତ ଯେଉଁମାନେ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରୁ ଚାକିରି ସବୁଠୁ କେତେ କୋଟି ଟଙ୍କା ଟୋଟାଲ ମୁଖ୍ୟମନ୍ତ୍ରୀ ଏଇଟା ହାରାହାରି ବାଉନ କୋଟି ଟଙ୍କାର ଲାଭ ଦେଇଛନ୍ତି ତାପରେ ଆମେ ଆଉ ଗୋଟେ ଯୋଡ଼ିଏ କହିଛୁ ସିଜନାଲ କର୍ମଚାରୀ ଯେଉଁମାନେ ମୁନ୍ସୀ ଚପରାସି ଅଛନ୍ତି ବାଇନିଂ ଚେକର ଅଛନ୍ତି ସର୍କଲ ଚେକର ଅଛନ୍ତି

ପତ୍ରାକୁ ଏଇଟା ଆକ୍ଚୁଆଲି ଭାବୁଥିବ ଦେଖୁନାହାନ୍ତି ଏଇଟା ଗୋଟେ ଯେଉଁ କହନ୍ତିନି ରାଜନୈତିକ କେବଳ ଫାଇଦା ଉଠାଇବା ପାଇଁ କରାଯାଉଛି କାରଣ ପ୍ରକୃତରେ ଯେଉଁ ଆଇ ଜିଏସ୍ଟି ନିଆଯାଉଛି ବା ଜିଏସ୍ଟି ଅଠର ପରସେଣ୍ଟ ନିଆଯାଉଛି ରାଜ୍ୟ ତା ଦେହରୁ ଟଙ୍କାଟିଏ ପାଉନାହିଁ ଶୁଣନ୍ତୁ ଜିଏସ୍ଟି କେନ୍ଦୁପତ୍ରରେ ଲଗେଇବାର ମତଲବ ହେଉଛି କେନ୍ଦ୍ର ସରକାରଙ୍କର କେନ୍ଦ୍ର ବିଜେପି ସରକାରଙ୍କର ଯେ କେନ୍ଦୁପତ୍ର ଟ୍ରେଡ଼କୁ ବ୍ୟବସାୟକୁ ପୁରା ଖତମ କରିଦେବେ ହୀରା ଉପରେ ୱାନ୍ ପଏଣ୍ଟ ଏଇଟ୍ ଲଗେଇଲାବେଳେ କେନ୍ଦୁପତ୍ର ଯେଉଁଥିରୁ ଲୋକ ପାଇବେ ଦୁଇ ପଇସା ଲାଭ ଯେଉଁଥିରୁ ସରକାର କିଛି ଲାଭ ପାଇଲେ ଏଇ ଲୋକଙ୍କ ଭିତରେ ବାଣ୍ଟିକରି ଜିରୋ ବାଲାନ୍ସ କରିବ ସେହି କ୍ଷେତ୍ରରେ କେନ୍ଦୁପତ୍ର ଉପରେ ଜିଏସ୍ ଲଗାଇ ଅସହାୟ ମେହେନତି କର୍ମଜୀବୀ ଶ୍ରମଜୀବୀ ମଣିଷକୁ ସେମାନେ ଶୋଷଣ କରିବାକୁ ଚାହୁଁଛନ୍ତି ଆମେ ପଦ୍ମପୁରୀରେ ସେ ଯେଉଁ କହୁଛନ୍ତି ଯେ ଆମେ ନଅ ପରସେଣ୍ଟ ଛାଡ଼ିଦେଉନି ମୁଖ୍ୟମନ୍ତ୍ରୀ ଓହୋ ଓଡ଼ିଶା ଛାଡ଼ିଦେବ କେନ୍ଦ୍ର ଛାଡ଼ିବନି ଏଇଟା ହେଉଛି ତାଙ୍କର ଟାର୍ଗେଟ୍ ଯେଉଁମାନେ ଏଇ କଥା କହୁଛନ୍ତି କେନ୍ଦ୍ର ପାଇଁ ଏତେ ବ୍ୟାକୁଳତା କାହିଁକି